ଯେହେତୁ ଆଗକୁ ମାଣବସା ଶେଷ ଗୁରୁବାର ଆସୁଛି, ତେଣୁ ଆମେ ମା ଓ ସାନ ଦିଦି ବାହାରି ଗଲୁ ବଜାରକୁ ଫଳ କିଣିବା ପାଇଁ। ବଜାରରେ ପହଞ୍ଚି ଦେଖିଲା ବେଳକୁ ମାଲୋ ମା, କି ଭିଡ଼! ଯୋଉଠି ଦେଖିଲା ବେଳକୁ ଲୋକ ପୁଞ୍ଜା ପୁଞ୍ଜା, କଡ଼ ମୋଡ଼ି ହେଉନଥାଏ। ଫଳ ରେଟ୍ ଯାହା ଯେତେ ହେଇଯାଉ, ସମସ୍ତଙ୍କୁ ମାଆଙ୍କ ପାଇଁ ଫଳ କିଣିବା ପାଇଁ ପଡ଼ିବ। ମା ପ୍ରଥମେ କହିଲେ ସେଓ କିଣିବା, ତାପରେ ଚିନିଆଳୁ, ପିଜୁଳି, ତାପରେ ଯାଇ କମଳା ଓ କଦଳୀ କିଣିବା। କାହିଁକି ନା କଦଳୀ ଓ କମଳା ଫଳ ବ୍ୟାଗରେ ତଳେ ରହିଲେ ଚାପି ହୋଇ ଚେପା ହୋଇଯିବ। ଏ ଫଳଟା କ'ଣ? ଏ ହେଉଛି ଗୟା ବରକୋଳି। ଏଥିରୁ ମା କିଛି କିଣିଲେ ଓ ତାପରେ ଆହୁରି ଅନେକ ଫଳ କିଣିଲେ। ମାଆଙ୍କର ପୂଜା ସାମଗ୍ରୀ ମଧ୍ୟ କିଛି କିଛି କିଣାଗଲା। ଆହୁରି ବାକି ରହିଲା, ଆହୁରି ଥରେ ବଜାର ଆସିବା ପାଇଁ ପଡ଼ିବ। ଘରେ ଆସି ଦେଖିଲା ବେଳକୁ କଦଳୀ ଓ କମଳା ସହି ସଲାମତ ରହିଛି, ଟିକିଏ ବି ଚାପି ହୋଇଯାଇନାହିଁ। ମୋର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ମୋର ଭିଡ଼ିଓକୁ ଜମାରୁ ଭୁଲିବେନି। ରହିଲି, ବାଏ, ଜୟ ଜଗନ୍ନାଥ।